ଭୁଷୁଡ଼ିଲା ବିଜେଡ଼ିର ଧର୍ମଶାଳା ଗଡ଼। ଜିତୁଙ୍କ ହାତ ଛାଡ଼ି ହିମାଂଶୁଙ୍କ କ୍ୟାମ୍ପକୁ ଆସିଲେ 13 ସମିତି ସଭ୍ୟ, 8 ସରପଞ୍ଚ। ବ୍ଲକ ଅଧ୍ୟକ୍ଷ ଥିବା ଜିତୁଙ୍କ ଭାଇ ପ୍ରଭାତଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ନିର୍ବାଚନରେ ପରାଜୟ ପରେ ଧର୍ମଶାଳା ବିଜେଡ଼ି ଗଡ଼ ଭୁଷୁଡ଼ିବା ଆରମ୍ଭ କରିଛି। ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱକୁ ଭରସା କରି ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ବିଜେଡ଼ି ସହିତ ଥିବା ଦୀର୍ଘଦିନର ସମ୍ପର୍କ ତୁଟାଇ ଦେଇଛନ୍ତି। ଗତକାଲି ଗୋଟିଏ ଦିନରେ ରସୁଲପୁର ଓ ଧର୍ମଶାଳା ପଞ୍ଚାୟତ ସମିତିର 13 ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଓ 8 ସରପଞ୍ଚ ବିଜେପି ହାତ ଧରିଛନ୍ତି। ତେବେ ଏ ପ୍ରକାର ବିପର୍ଯ୍ୟୟ ଯାଜପୁର ଜିଲ୍ଲା ବିଜେଡ଼ି ଶିବିରରେ କମ୍ପନ ସୃଷ୍ଟି କରିଛି। ସଂଖ୍ୟାଧିକ ସମିତି ସଭ୍ୟ ବିଜେଡ଼ିଠାରୁ ଦୂରେଇ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁଙ୍କ ଆଡ଼କୁ ବିପଦ ମାଡ଼ି ଆସୁଥିବା ଚର୍ଚ୍ଚା ହେଉଛି। ଏବେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବା ତାଙ୍କ ଭାଇ ପ୍ରଭାତ ବଳବନ୍ତ ରାୟଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଏକ ପ୍ରକାର ନିଶ୍ଚିତ ହୋଇଛି। ହିମାଂଶୁ ବିଧାୟକ ହେବା ପରେ ଜିତୁଙ୍କ ସମୟରେ ହୋଇଥିବା ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସୁଥିବା ବେଳେ ଏବେ ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ଜିତୁଙ୍କ କ୍ୟାମ୍ପ ହାତରୁ ଯିବା ନିଶ୍ଚିତ। ଏଭଳି ସ୍ଥିତିରେ ଆଗକୁ ଜିତୁଙ୍କ ପାଇଁ ଅଡୁଆ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ।